ଭୂତ ନେଇଗଲା ସୁନା, ଗ୍ରାହକ ଜାଣିନାହିଁ କିନ୍ତୁ ବନ୍ଧକ ସୁନା ଗାଏବ। ମୁଥୁଟ୍ ଫାଇନାନ୍ସ ନାଁରେ ସଙ୍ଗୀନ ଅଭିଯୋଗ, ନା ଯେତିକି ବଡ଼ କାମ ସେତିକି ଛୋଟ। ଜାଲ୍ ଆଫିଡେଭିଟ୍ କରି ବିକିଦେଲେ ବନ୍ଧକ ସୁନା ଆଉ ବନ୍ଦ କରିଦେଲେ ଆକାଉଣ୍ଟ, ଏଭଳି ଅଭିଯୋଗ ଆସିଛି କଟକ ଚଣ୍ଡୀ ଛକସ୍ଥିତ ମୁଥୁଟ୍ ଫାଇନାନ୍ସ ନାଁରେ। ମାନସିଂ ପାଟନାରେ ରହୁଥିବା କଲ୍ୟାଣୀ ମହାପାତ୍ର ବନ୍ଧକ ରଖିଥିବା 35 ଗ୍ରାମ ସୁନାକୁ ତାଙ୍କ ଅଜାଣତରେ ଜାଲ୍ ଆଫିଡେଭିଟ୍ କରି ବିକିଦେଲା ସମ୍ପୃକ୍ତ ସଂସ୍ଥା। 2018 ମସିହା ଜୁନ୍ 7 ତାରିଖରେ 35 ଗ୍ରାମ ସୁନା ବନ୍ଧକ ରଖି 66,000 ଟଙ୍କାର ଋଣ ନେଇଥିଲେ କଲ୍ୟାଣୀ। ହେଲେ ସେ ଯେତେବେଳେ ନିଜ ସୁନା ଷ୍ଟାଟସ୍ ଦେଖିବା ପାଇଁ ମୁଥୁଟ୍ ଫାଇନାନ୍ସ ଗଲେ, ସଂସ୍ଥା କର୍ତ୍ତୃପକ୍ଷ କହିଥିଲେ ସେ ଆଫିଡେଭିଟ୍ କରି ନିଜ ସୁନା ନେଇଯାଇଛନ୍ତି। କଲ୍ୟାଣୀଙ୍କ ଜାଲ୍ ଦସ୍ତଖତ କରି ସୁନା ବିକ୍ରି କରିଦିଆଯାଇଛି ବୋଲି ସେ ଜାଣିବାକୁ ପାଇବା ପରେ 20 ଡିସେମ୍ବର 2020ରେ ସେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଥିଲେ। ତେବେ ଘଟଣାର ତଦନ୍ତ କରି ସଂସ୍ଥାର ପୂର୍ବତନ ପରିଚାଳକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଅନ୍ୟ ମାମଲାକୁ ନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ପୋଲିସ ତଦନ୍ତରେ ପାଇଲା କି ତାକୁ କିଛି ଇନଫର୍ମେସନ ନା ଦେଇକି ଔର ତାର କହିବା ଅନୁସାର ତାର ଯେଉଁ ସିଗ୍ନେଚରକୁ ବି ଫର୍ଜ କରିକି ତାର ସୁନା ଉଠାଯାଇଛି। ଇଏ ରିଲେସନରେ ତାଙ୍କର ଷ୍ଟାଫକୁ ଆମେ ଆରେଷ୍ଟ କରିଛୁ ଔର ଇଏ ମାନେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି, ଡିଟେଲ ଇନଭେଷ୍ଟିଗେସନ୍ କରାଯିବ। 4 ଜଣ ଏବେ ଯାଇ ଆରେଷ୍ଟ ହେଇଛନ୍ତି ଔର ଜଣାପଡ଼ିବ କି ଔର ଅନ୍ୟ କୌଣସି କଷ୍ଟମର ସାଙ୍ଗରେ ବି ହେଇଛି କି ନାହିଁ। ଅନ୍ୟପଟେ ଘଟଣା ପ୍ରଘଟ ହେବା ପରେ ଅନ୍ୟ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତାଙ୍କ ସୁନା ସୁରକ୍ଷିତ ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ସଂସ୍ଥା ଆଗରେ ଭିଡ଼ ଲଗାଇଥିଲେ ଗ୍ରାହକ। ହେଲେ ସଂସ୍ଥା କର୍ତ୍ତୃପକ୍ଷ ସେମାନଙ୍କ ସହ ଆଲୋଚନା କରିବା ପାଇଁ ସାମ୍ନାକୁ ଆସିନଥିଲେ। ବିଚଳିତ ହେଲି ଆକ୍ଚୁଆଲି ଯେ ଏ ସମ୍ପର୍କରେ ସଂସ୍ଥା ସମ୍ପର୍କରେ କି ମୁଥୁଟ୍ ତ ଆଜି ବହୁତ ବର୍ଷ ହେଲା ଚାଲିଛି, ଆଉ ମୁଥୁଟ୍ ତ ପୁରା ଅଲ୍ ଇଣ୍ଡିଆ ବେସିକ୍ସର ଅଛି। ତାପରେ ଏସବୁ ଥିଲା ପରେ ବି ଯେବେ ଆମର ଗୋଲ୍ଡ ଯେ ସୁରକ୍ଷିତ ନଥିବ ଶୁଣିବାକୁ ପାଇଲି, ପେପର ମିଡ଼ିଆରୁ ଶୁଣିବାକୁ ପାଇଲି ଯେ ଏଇ ଚଣ୍ଡୀ ମନ୍ଦିର ବ୍ରାଞ୍ଚରୁ କିଛି ପ୍ରୋବ୍ଲେମ ହେଇଛି ଯେଉଁଟାକି ବଡ଼ ଇସ୍ୟୁ ହେଇଛି। ସେଥିପାଇଁ ମୁଁ ଆସିଲି ମୋ ସୁନାଟାକୁ ଭେରିଫାଇ କରିବା ପାଇଁ ଯେ ମୁଁ ମୋ ସୁନାଟା ସୁରକ୍ଷିତ ଅଛି ନ ଅଛି, ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ଦେଖିଲା ବେଳକୁ ଆପଣ ଦେଖୁଛନ୍ତି ସାମ୍ନାରେ ମୁଁ ନକ୍ କରୁଛି, ସେ ଖୋଲୁନାହାନ୍ତି ସେ ଏବଂ ତାଙ୍କ ମ୍ୟାନେଜରଙ୍କୁ ଭାବୁଛି ତାଙ୍କୁ ଡାକିବି ୱେଟ୍ କରିବି ସେ କେତେବେଳେ ଯାଏଁ ଖୋଲିନାହାନ୍ତି, କାରଣ ମୁଁ ଚାହୁଁଛି ଯେ ମୋ ସୁନାଟା ମୁଁ ନେଇଯିବାକୁ ଚାହୁଁଛି। ସବୁଠୁ ବିଶ୍ୱସ୍ତ ଋଣ ପ୍ରଦାନକାରୀ ସଂସ୍ଥା, ବଡ଼ ସ୍ଲୋଗାନ ଛୋଟ କାମ, ଜାଲ୍ କାଗଜପତ୍ର ଦେଇ ବନ୍ଧକ ସୁନାକୁ ବିକିଦେଲା ସମ୍ପୃକ୍ତ ସଂସ୍ଥା। ଅନ୍ୟପଟେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷ। ତେବେ ଏହି ଚେର ତାଙ୍କର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ୍।